ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ସମୟରେ ନୂଆ ନୂଆ ରୋମାଣ୍ଟିକ ଭିଡ଼ିଓ ଏବଂ କିଛି ଅଜଣା କଥା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ମୋର ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଥର ଯିବା ପ୍ରଶ୍ନ ଏବଂ ଉତ୍ତର ଭିତରକୁ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଝିଅ କିମ୍ବା ମହିଳାମାନଙ୍କ ଯୋନିରେ ଚକୋଲେଟ୍ ଲଗାଇ ଚାଟିଲେ କ'ଣ ଫାଇଦା ହୋଇଥାଏ? ପ୍ରଶ୍ନଟି ଆଉ ଥରେ, ଝିଅ କିମ୍ବା ମହିଳାମାନଙ୍କ ଯୋନିରେ ଚକୋଲେଟ୍ ଲଗାଇ ଚାଟିଲେ କ'ଣ ଫାଇଦା ହୋଇଥାଏ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି, ମହିଳାମାନେ ଅଧିକ ଉତ୍ତେଜିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଟେଙ୍ଗେଇଥିବା ଲିଙ୍ଗକୁ ଚାଟି ଆପଣଙ୍କୁ ଯଥେଷ୍ଟ ମଜା ଓ ସୁଖ ଦେବା ଆରମ୍ଭ କରିଦେବେ। ଉତ୍ତରଟି ଆଉ ଥରେ କହିଦେଉଛି, ଝିଅ କିମ୍ବା ମହିଳାମାନଙ୍କ ଯୋନିରେ ଚକୋଲେଟ୍ ଲଗାଇ ଚାଟିଲେ ମହିଳାମାନେ ଅଧିକ ଉତ୍ତେଜିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଟେଙ୍ଗେଇଥିବା ଲିଙ୍ଗକୁ ଚାଟି ଆପଣଙ୍କୁ ଯଥେଷ୍ଟ ମଜା ଓ ସୁଖ ଦେବା ଆରମ୍ଭ କରିଦେବେ। ଏଥର ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝିଅ କିମ୍ବା ମହିଳାମାନେ ପୁରୁଷମାନଙ୍କ ବୀର୍ଯ୍ୟକୁ ଚାଟି ଖାଇଦେଲେ ବି ସେମାନେ ଗର୍ଭବତୀ ନହେବାର କାରଣ କ'ଣ? ପ୍ରଶ୍ନଟି ଆଉ ଥରେ, ଝିଅ କିମ୍ବା ମହିଳାମାନେ ପୁରୁଷମାନଙ୍କ ବୀର୍ଯ୍ୟକୁ ଚାଟି ଖାଇଦେଲେ ବି ଗର୍ଭବତୀ ନହେବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଝିଅ କିମ୍ବା ମହିଳାମାନେ ପୁରୁଷମାନଙ୍କ ବୀର୍ଯ୍ୟକୁ ଚାଟି ଖାଇଦେଲେ ବି ସେହି ବୀର୍ଯ୍ୟ ସବୁ ପାଟି ମଧ୍ୟ ଦେଇ ପାକସ୍ଥଳୀକୁ ଚାଲିଯାଇଥାଏ, ତେଣୁ ସେମାନେ ଗର୍ଭବତୀ ହୁଅନ୍ତି ନାହିଁ। ଉତ୍ତରଟି ଆଉ ଥରେ କହିଦେଉଛି, ଝିଅ କିମ୍ବା ମହିଳାମାନେ ପୁରୁଷମାନଙ୍କ ବୀର୍ଯ୍ୟକୁ ଚାଟି ଖାଇଦେଲେ ବି ସେହି ବୀର୍ଯ୍ୟ ସବୁ ପାଟି ମଧ୍ୟ ଦେଇ ପାକସ୍ଥଳୀକୁ ଚାଲିଯାଇଥାଏ, ତେଣୁ ସେମାନେ ଗର୍ଭବତୀ ହୋଇନଥାନ୍ତି। ଏଥର ପରବର୍ତ୍ତୀ ପ୍ରଶ୍ନ, ପୁଅମାନଙ୍କୁ କେତେ ବର୍ଷ ହେବା ପରେ ସେମାନଙ୍କ ଲିଙ୍ଗରୁ ବୀର୍ଯ୍ୟ ବାହାରିଥାଏ? ପ୍ରଶ୍ନଟି ଆଉ ଥରେ, ପୁଅମାନଙ୍କ କେତେ ବର୍ଷ ହେବା ପରେ ସେମାନଙ୍କ ଲିଙ୍ଗରୁ ବୀର୍ଯ୍ୟ ବାହାରିଥାଏ? ଏହାର ଉତ୍ତର, ପୁଅମାନଙ୍କୁ ପ୍ରାୟତଃ 9-10 ବର୍ଷ ବୟସ ହେବା ପରେ ସେମାନଙ୍କ ଲିଙ୍ଗରୁ ବୀର୍ଯ୍ୟ ବାହାରିଥାଏ। ଉତ୍ତରଟି ଆଉ ଥରେ, ପୁଅମାନଙ୍କୁ ପ୍ରାୟତଃ 9-10 ବର୍ଷ ବୟସ ହେବା ପରେ ଯାଇ ସେମାନଙ୍କ ଲିଙ୍ଗରୁ ବୀର୍ଯ୍ୟ ବାହାରିଥାଏ। ଏଥର ପରବର୍ତ୍ତୀ ପ୍ରଶ୍ନ, ଝିଅ କିମ୍ବା ମହିଳାମାନଙ୍କ ଯୋନିରେ କେତେ ଥର ଲିଙ୍ଗକୁ ଆଗ ପଛ କରି ଜୋରରେ ପଶେଇଲେ ତାଙ୍କର ପାଣି ବାହାରିଥାଏ? ପ୍ରଶ୍ନଟି ଆଉ ଥରେ, ଝିଅ କିମ୍ବା ମହିଳାମାନଙ୍କ ଯୋନିରେ କେତେ ଥର ଲିଙ୍ଗକୁ ଆଗ ପଛ କରି ଜୋରରେ ପଶେଇଲେ ତାଙ୍କର ପାଣି ବାହାରିଥାଏ? ଏହାର ଉତ୍ତର, ଝିଅ କିମ୍ବା ମହିଳାମାନଙ୍କ ଯୋନିରେ ପ୍ରାୟତଃ 25-30 ଥର ଲିଙ୍ଗକୁ ଜୋରରେ ପଶେଇଲେ ସେମାନଙ୍କର ପାଣି ବାହାରିଥାଏ। ଉତ୍ତରଟି ଆଉ ଥରେ ଜାଣିବା, ଝିଅ କିମ୍ବା ମହିଳାମାନଙ୍କ ଯୋନିରେ ପ୍ରାୟତଃ 25-30 ଥର ଲିଙ୍ଗକୁ ଜୋରରେ ପଶେଇଲେ ତାଙ୍କର ପାଣି ବାହାରିଥାଏ। ଏଥର ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କ ଯୋନିରୁ କିଭଳି ବୀର୍ଯ୍ୟ ବାହାରିଥାଏ? ପ୍ରଶ୍ନଟି ଆଉ ଥରେ, ଝିଅମାନଙ୍କ ଯୋନିରୁ କିଭଳି ବୀର୍ଯ୍ୟ ବାହାରିଥାଏ? ଏହାର ଉତ୍ତର ଜାଣିବା, ଉତ୍ତର ହେଉଛି, ଝିଅମାନଙ୍କ ଯୋନିରୁ ପାଣି ପରି ସ୍ୱଚ୍ଛ ବୀର୍ଯ୍ୟ ବାହାରିଥାଏ। ଉତ୍ତରଟି ଆଉ ଥରେ ଜାଣିବା, ଝିଅମାନଙ୍କ ଯୋନିରୁ ପ୍ରାୟତଃ ପାଣି ପରି ସ୍ୱଚ୍ଛ ବୀର୍ଯ୍ୟ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ସମ୍ଭୋଗ କଲେ ପୁରୁଷ ଦରିଦ୍ର ହୋଇଯାଏ? ପ୍ରଶ୍ନଟି ଆଉ ଥରେ ନେବା, କେଉଁଠାରେ ସମ୍ଭୋଗ କଲେ ପୁରୁଷ ଦରିଦ୍ର ହୋଇଯାଇଥାଏ? ଏହାର ଉତ୍ତର ଜାଣିବା, ପ୍ରାୟତଃ ଘରର ଏରୁଣ୍ଡି ବନ୍ଧ ପାଖେ ସମ୍ଭୋଗ କଲେ ପୁରୁଷ ଦରିଦ୍ର ହୋଇଯାଇଥାଏ। ଉତ୍ତରଟି ଆଉ ଥରେ, ପ୍ରାୟତଃ ଘରର ଏରୁଣ୍ଡି ବନ୍ଧ ପାଖେ ସମ୍ଭୋଗ କଲେ ପୁରୁଷ ଦରିଦ୍ର ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ଲିଙ୍ଗ ଥିବା ପୁରୁଷମାନେ ମହିଳାଙ୍କ ଯୋନିକୁ ପୁରାପୁରି କିପରି ସନ୍ତୁଷ୍ଟ କରିପାରିବେ? ପ୍ରଶ୍ନଟି ଆଉ ଥରେ ଜାଣିବା, ଛୋଟ ଲିଙ୍ଗ ଥିବା ପୁରୁଷମାନେ ମହିଳାଙ୍କ ଯୋନିକୁ ପୁରାପୁରି କିପରି ସନ୍ତୁଷ୍ଟ କରିପାରିବେ? ଏହାର ଉତ୍ତର, ଛୋଟ ଲିଙ୍ଗ ଥିବା ପୁରୁଷମାନେ ପ୍ରଥମେ 2 ଦୁଧର ଭୁଣ୍ଡିକୁ ଚାଟି ଓ ଚୁଚୁମି ତାପରେ ନିଜ
लिंग उपरे जोनि को पुराई बसिबा अवस्था रे कुंडै करी संभव कले महिला को पूरा पूरी संतुष्ट करि परिबे उत्तरटी आउ थरे जानिबा छोट लिंग थिबा पुरुष माने प्रथमे दुई दुधर भुंडी को चाटी ओ चुचुमी तापरे निज निज लिंग उपरे जोनि को पुराई बसिबा अवस्था रे कुंडै करी संभव कले महिला को पूरा पूरी संतुष्ट करि परिबे परवर्ती प्रश्न जानिबा झियो मानकर केउठी को छुइले से माने शीघ्र उत्तेजित हो जाई थांती प्रश्नटी आउ थरे जानिबा झियो मानकर केउठी को छुइले से माने शीघ्र उत्तेजित हो जाई थांती उत्तर स्तनर भुंडी पिचा जोनीर मझी जोड़े स्थान बा कानमुंडा को छुइले से माने शीघ्र उत्तेजित हो थांती उत्तरटी आउ थरे जानिबा झियो मानकर स्तनर भुंडी पिचा जोनीर मझी जोड़े स्थान ओ कानमुंडा को छुइले से माने शीघ्र उत्तेजित हो जाई थांती परवर्ती प्रश्न महिला मानकु पशु परि नुआई पछपाकु संभव कले कोन फायदा होइथाय प्रश्नटी आउथरे महिला मानकु पशु परि नुआई पछपाकु संभव कले कोन फायदा होइथाय उत्तर जानिबा महिला मानकु पशु परि नुआई पछपाकु संभव कले लिंग जोनीर पूरा भितरकु पसिथाय एवं पूरा पूरी मजा आसीथाय एहार उत्तर आउथरे जानिबा महिला मानकु पशु परि नुआई पछपाकु संभव कले लिंग जोनीर पूरा भितरकु पसिथाय एवं विशेष मजा आसीथाय परवर्ती प्रश्नकु जीवा 25 वर्षर ऊर्ध्व झियो किंबा महिला माने सप्ताहरे केते थार संभव पई इच्छा करिथांती प्रश्नटी आउथरे 25 वर्षर ऊर्ध्व झियो किंबा महिला माने सप्ताहरे केते थार संभव पई इच्छा करिथांती एहार उत्तर हेउची 25 वर्षर ऊर्ध्व झियो किंबा महिला माने सप्ताहरे प्रायतः 3-4 थर संभोग पई इच्छा करिथांती उत्तरटी आउथरे 25 वर्षर ऊर्ध्व झियो किंबा महिला माने सप्ताहरे प्रायतः 3-4 थर संभोग पई इच्छा करिथांती परवर्ती प्रश्न को जीवा महिला मानकु निज आड़कु आकर्षित करिबा पई कोन करिबा उचित प्रश्नटी आउथरे महिला मानकु निज आड़कु आकर्षित करिबा पई कोन करिबा उचित एहार उत्तर हेउची महिला मानकु निज आड़कु आकर्षित करिबा पई सेमानक मन पसंदर गिफ्ट देबा उचित उत्तर टी आउथरे महिला मानकु निज आड़कु आकर्षित करिबा पई सेमानक मन पसंदर गिफ्ट देबा उचित